ସ୍ମାର୍ଟ ସିଟିରେ ଲୋକଙ୍କୁ ମିଳୁନି ପିଇବା ପାଣି, ଶହେ ପରିବାର ପାଇଁ ମାତ୍ର ଗୋଟେ ନଳକୂପ, ନାହିଁ PhD ଷ୍ଟାଣ୍ଡ ପୋଷ୍ଟ। ଯେଉଁଥିପାଇଁ ବାଧ୍ୟ ହୋଇ ଆଜି PhD ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେଉଁ ମଧୁସୂଦନ ପଲ୍ଲୀ ନିକଟରେ ଥିବା ରାଜୀବ ବସ୍ତିର ଲୋକମାନେ, ମହିଳାମାନେ। ତେବେ ସିଧାସଳଖ ଜାଣିବା କ'ଣ ରହିଛି ତାଙ୍କର ସମସ୍ୟା, କ'ଣ କହିବେ, କ'ଣ ଆପଣଙ୍କର ସମସ୍ୟା, କ'ଣ ପାଇଁ ଆସିଥିଲେ? ଦେଖନ୍ତୁ, ରାଉରକେଲା ମହାନଗର ନିଗମ ହେଲେ ମଧ୍ୟ ବହୁତ ବସ୍ତି ଅଞ୍ଚଳରେ ପାଣି ପିଇବାର ନାହିଁ। ଏବେ ଆଗାମୀ ଦିନରେ ଗ୍ରୀଷ୍ମ ଋତୁ ଆସିବାକୁ ଯାଉଛି, ବହୁତ ଶହେ ପରିବାର ଲୋକ ଗୋଟିଏ ନଳକୂପ ଉପରେ ଭରସା। ସେଇଥିପାଇଁ ସମସ୍ତେ ଭାବୁଛନ୍ତି, ଆମେ PhD ଅଫିସକୁ ଆଜି ଆସିଥିଲୁ, ତୋରେଇ ସାର୍ଙ୍କ ସାଙ୍ଗେ ଯେଇ ସାଙ୍ଗେ କଥା ବି ମଧ୍ୟ ହୋଇଥିଲୁ, ସେ କହିଛନ୍ତି କି ଆମେ କିଛି ଉପାୟ ବାହାର କରିବୁ, କିନ୍ତୁ ଆମର ରାଜ୍ୟ ସରକାର ସଦାବେଳେ କହୁଛନ୍ତି କି ଆମେ ସବୁ ଜିନିଷର ଆମର କାମ ଠିକ୍ ଭାବରେ କରିଛୁ, କିନ୍ତୁ ସେ ବା ବା ଦେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ବସ୍ତି ଅଞ୍ଚଳରେ ପାଣି ମଧ୍ୟ ଆସିନି। ତ PhD ଏପର୍ଯ୍ୟନ୍ତ PhD ପାଣି କହୁଛନ୍ତି କି PhD ସବୁ ଅଞ୍ଚଳକୁ ପାଣି ଯୋଗାଇ ଦେଲାଣି, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ବସ୍ତିକି ପହଞ୍ଚିନି। ନା, ଏଇଟା ସବୁ ମିଛ କଥା, ବହୁତ ବସ୍ତି ଅଞ୍ଚଳରେ ପିଇବା ପାଣି ଯାଇନାହିଁ। ଖାଲି ରାଜ୍ୟ ସରକାର କହୁଛନ୍ତି ସିନା ଆମର ସବୁ ପାଣି ଯୋଗାଇ ଦେଇଛୁ, ଘର ଯୋଗାଇ ଦେଉଛୁ, କିଛି ସବୁ ମିଛ କଥା, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ। କ୍ୟା ସମସ୍ୟା ହେ, କ୍ୟୁଁ ଆୟା ଇଧର? पानी के लिए आए हैं। पीने के लिए पानी नहीं मिल रहा? पीने के लिए पानी नहीं मिल रहा, चापा नल टूट जाता है तो फिर हम लोग बहुत परेशान होते हैं, इधर उधर जाते हैं। कहाँ से ला रहे हैं पानी? हम लोग कुआं से। कितना दिन से ऐसे कुआं से पानी? चापा कल टूट जाता है तो कुआं से खींचते हैं, वही गंदा पानी पीते हैं, क्या करेंगे। कैसे पानी कैसे पी रहे? मतलब चापाकल से पीते, गंदा पानी निकलता वही पीते, रोड से लाना पड़ता पानी, बहुत दूर से टूट जाता है। तो आप लोगों तो पढ़ाई लिखाई करते होंगे, स्कूल कॉलेज जाते होंगे, फिर इस बीच में पानी इतना दूर से ला के पीना होना, ये सब दिक्कत नहीं हो रहा? दिक्कत हो रहा तो फिर भी लाना पड़ेगा ना, पानी बिना तो कोई काम नहीं ना रुकता है। क्यों आए हैं, क्या समस्या? वही पानी के लिए हम लोग जितने बहन आए हैं पानी के लिए आए हैं, और कुछ नहीं। पानी मिल जाने के बाद में मैंने कोई सुविधा होता नहीं है, पानी के लिए बहुत दिक्कत है वहाँ। कितना घर है आप लोगों का बस्ती में? 240। 240 घर को एक जो चापाकल है, कैसे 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 है? एक उधर में है, एक कोना में, एक कोना में इधर है, बस दो ही चापाकल है। वहाँ का रेल का जो क्वार्टर सब है वो आने नहीं देते हैं चापाकल। चापाकल वहाँ मैंने यहाँ से लोग भेजते हैं, वहाँ का आदमी लोग करने नहीं देते। चापाकल अगर खराब हो जाता है तो क्या? फिर यहाँ पर बोलते हैं चापाकल का वही कुआँ एक पानी है तो लेन देन करते हैं, फिर बोतल वाला पानी खरीदते हैं, क्या करेंगे। खरीद करके तो कुछ दिन चलते हैं, फिर जाके बनता है चापाकल, यहाँ से सप्लाई कर जाते हैं तो फिर जाके करते हैं। PhD का स्टैंड पॉइंट अभी तक नहीं लगा? हमारे से कल पानी पीऊ, कल बार बार भांग जाऊ, बोतल पानी किन पीऊ, गोटे बड़ कुआँ अच्छे कूड़े कचरा फचरा अच्छे से ही पानी धुआ पकड़ा सब हो। ତ ଆବ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ମହିଳାମାନେ ଆସିଛନ୍ତି ରାଜୀବ ବସ୍ତିର। ମାତ୍ର 240 ପରିବାର, 100 ପରିବାର ପାଇଁ ଗୋଟେ ନଳକୂପ, ଆଉ 240 ପରିବାର ପାଇଁ ମାତ୍ର 2 ନଳକୂପ ବସ୍ତିରେ ଅଛି। ଆଉ ଯେତେବେଳେ ନଳକୂପ ଖରାପ ହୋଇଯାଏ ସେମାନେ କୂଅ ପାଣି ଉପରେ ଭରସା କରନ୍ତି, ଯେଉଁ କୂଅ ମଧ୍ୟ ଗ୍ରୀଷ୍ମ ଋତୁରେ କୂଅ ମଧ୍ୟ ଶୁଖିଯାଏ। ତେବେ PhD ଷ୍ଟାଣ୍ଡ ପଏଣ୍ଟ ଏପର୍ଯ୍ୟନ୍ତ ସେଠି ଲାଗିନି, କି ପିଇବା ପାଣିର ବ୍ୟବସ୍ଥା ବସ୍ତିବାସୀଙ୍କ ପାଇଁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାର ସବୁବେଳେ ମୌଳିକ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା ଯୋଗାଇ ଦେବା ପାଇଁ ସବୁବେଳେ କହୁଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଯାଉଛନ୍ତି ଆଉ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଜୀବ ବସ୍ତିରେ ପିଇବା ପାଣି ଲୋକଙ୍କୁ ଯୋଗାଇ ଦିଆଯାଇପାରି ନାହିଁ। ପିଇବା ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ଗ୍ରୀଷ୍ମ ଋତୁ ଆସିଲେ ସେମାନଙ୍କର ସମସ୍ୟା ଆହୁରି 10 ଗୁଣ ବଢ଼ିଯାଉଛି। ତେବେ ଦେଖାଯାଉ କେବେ PhD ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ଆଉ ସରକାରଙ୍କ ନଜର ପଡ଼ିବ ରାଜୀବ ବସ୍ତି ଉପରେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।